Welcome back to my channel, sorry. ନମସ୍କାର ଦର୍ଶକ ବନ୍ଧୁମାନେ। ପୂର୍ବଥର ଦେଖିଥିଲେ ଜ୍ଞାନର ଗଣିତ। ଆଜି ଆସନ୍ତୁ ଦେଖିବା ନାଁଟା ତାର ବିଟୁ। କୁର୍ତ୍ତା ପିନ୍ଧିବାକୁ ଭାରି ମନ ତାର। ବ୍ରତ ଘର, ବାହାଘର କିମ୍ବା ଶୁଦ୍ଧ ଘର, ଯୁଆଡ଼େ ଯାଏ କୁର୍ତ୍ତା ପିନ୍ଧି ଯିବାକୁ ଭାରି ଭଲ ପାଏ। ସବୁ ଜାଗାରେ ତାର ଗୋଟେ ଅଲଗା ଷ୍ଟାଇଲ ଚାଲେ। ସେଇ ଷ୍ଟାଇଲ ଦେଖି କେତେ ଝିଅ ଯେ ତା ପଛରେ ପାଗଳ କହି ହବନି। ନିଜକୁ ତ ପୁରା ରାଜପାଲ ଯାଦବ, ସରି ସରି, ସଲମାନ ଖାନ ଭାବେ। ସନ୍ଧ୍ୟା ହଉ କି ସକାଳ, ସବୁବେଳେ ଗାନ୍ଧୀ ପାର୍କ ଚାଲିଯାଏ। ତାର ସବୁଠୁ ବଡ଼ ଷ୍ଟାଇଲ ହଉଛି ଚୁଟି। ଚୁଟି ଷ୍ଟାଇଲ ଯେ ସେ କେମିତି ବନାଏ, ଆସନ୍ତୁ ଦେଖି ନବା। ବିଟୁ, ଇଏ କ'ଣ ଲଗେଇଲୁ ଏମିତି? ଆଜ୍ଞା, ଟିକେ ଛୋଟ ମୋଟ ଗୁଣ ଆଉ ରହିବନି? ହେଲେ ତାର ବହୁତ ଭଲ ଗୁଣ ଅଛି। ଏମିତିକି ବର ଗାଡ଼ି ସାମ୍ନାରେ ଘଣ୍ଟେ କାଳେ ନାଚେ, ଆଉ ବରକୁ ଜମା ଯିବାକୁ ଦବନି। ହେଲେ ମୋ ବାହାର ବେଳକୁ ତ କାହିଁ ଏମିତି କରିନଥିଲା। ତମେ ବୋଧେ ମାଲ ପାଣି କିଛି ଦେଇନ। ଦେଇଥିଲି ନା, ଦେଇଥିଲି। ହଁ, ସେଟ୍ ହେଲା କ'ଣ ହେଲା ମ, ତାର ଆହୁରି ଭଲ ଗୁଣ ଅଛି। ସ୍କୁଲ ସାରା ସମସ୍ତେ ପ୍ରେଜେଣ୍ଟ ସାର୍ କହିଲା ବେଳକୁ ସେ କୁହେ ଉପସ୍ଥିତ ଗୁରୁଜୀ। ମାନେ ସାହିତ୍ୟ ଜ୍ଞାନ ତାର ଭାରି ପ୍ରବଳ। ସାହିତ୍ୟରେ ତ 100ରୁ 30 ରଖିଥିଲା, 30ରେ ପାସ୍ ହେଇଥିଲା। ବିଟୁ, ସତରେ ତୁ ସାହିତ୍ୟରେ 30 ରଖିଥିଲୁ? ହଁ, ଯାହା ହେଲା ମ, କ'ଣ ହେଲା ସେଠୁ? ହଁ, ତା ପାଇଁ ଆମ ସ୍କୁଲ ସାରା ସବୁ ଝିଅ ଥିଲେ ପାଗଳ। ସିଏ ଥିଲା ସବୁ ଝିଅମାନଙ୍କର ମଉଡ଼ମଣି। କ'ଣ ରେ ଭାଇ, ତମ ସାଙ୍ଗ ବୋଲି କ'ଣ ଏତେ ମିଛ? ଟିକିଏ ଭୁଲ କହିଦେଲି। ଆକ୍ଚୁଆଲି ସବୁ ଝିଅଙ୍କ ପାଇଁ ତା ମନରେ ଥିଲା ଅଗାଢ଼ ପ୍ରେମ। ହଁ ମ, ସେ କ'ଣ ହେଲା, ସୀମା କିନ୍ତୁ ଥିଲା ତା ହୃଦୟ। ସୀମା ତା ହୃଦୟରେ ରହୁଥିଲା। ଆ ଭାଇ, କବିତା କଥା ଭୁଲିଗଲ କି? କବିତା ଥିଲା ମସ୍ତିଷ୍କ, ଦିଲ୍ଲୀ ଥିଲା ଜିଭ, ସବନା ଆରେ ଥିଲା ରୁହ ଗାଲ। ରେ, ଆରେ ରୁହ ରୁହ, ଆରେ କାହିଁକି ଏମିତି ହଉଛ? ଆରେ ରୁହ। ଆଉ ପିଙ୍କି କଥା? ପିଙ୍କି ଆରେ ଥିଲା ରୁହ। ଓଠ, ଗୌରୀ ଥିଲା ଜିଭ। ଯାହାହେଲେ ସିଏ ଆମ ସାଙ୍ଗଟା। ଆରେ ରୁହ ରୁହ। ରୀନା ଥିଲା ଛାତି। ଆରେ ଏ ବିଟୁ, ଦେଖେ, ମୁଁ ତୋ ନାଁରେ କିଛି କହୁନି। ଦେଖେ, ମୁଁ ତୋ ନାଁରେ ସଫିଆ ଥିଲା କିଛି ବି ପିଠି, କହୁନି। ଆମଲି ଥିଲା ଏ, ହୃତ୍ପିଣ୍ଡ, ରୁହ ରେ, ନୋଭା ଏ, ଥିଲା ଏ, ପେଟ, ଏ, ଜେରିନ ଥିଲା ପାକସ୍ଥଳୀ। ରୁହ ରେ। ଆରେ କଣ ତମେ ସବୁ ତାର ଖୋଲି ଦବ?